ଢେଙ୍କାନାଳ କାମାନ ଆସିଛି ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଜ୍ଞା, କେମିତି କ'ଣ ଅନୁଭବ ରହିଛି ସେ ଅନୁଭବ ଟିକେ ବଖାଣିବେ। ଜଗନ୍ନାଥ ଦର୍ଶନ କଲା ପରେ ସେ ଯେଉଁ ପ୍ରକାର ଆନନ୍ଦ ଅନ୍ୟ କେଉଁଠି ହେଇପାରିବନି। ତେଣୁ ଆମେ ଅନ୍ଧାରୁ ଆସିଯାଇଛୁ ସମସ୍ତେ ପିଲା ଛୁଆ ଦର୍ଶନ କରି ଯିବା ପାଇଁ। ଇଏ ପହିଲି ଭୋଗର ସମୟ ଜାଣିଛନ୍ତି ଆପଣ, ପହିଲି ଭୋଗ ଯେ ଧନୁ ସଂକ୍ରାନ୍ତି ଠୁ ମକର ସଂକ୍ରାନ୍ତି ସକାଳୁ ସକାଳୁ ମହାପ୍ରଭୁଙ୍କ ଭାବରେ ସ୍ୱତନ୍ତ୍ର ଭାବରେ ଭୋଗ ହୁଏ, ଜାଣିଛନ୍ତି ତା ବିଷୟରେ କେବେ ପାଇଛନ୍ତି? ନାଇଁ କେବେ ପାଇନୁ, ଆଜି ପ୍ରଥମ ଆସିଛୁ ସକାଳୁ ଭୋରୁ। ସୁଯୋଗ ମିଳିଛି ଆଜି, ପାଇବେ ନିଶ୍ଚିତ? ଆଜ୍ଞା ନିଶ୍ଚିତ ଭାଇ, ଧନ୍ୟବାଦ। ଭକ୍ତି ଯେଉଁ ରହିଥାଏ, ଭକ୍ତିରେ ଶକ୍ତି ଥାଏ, ଏବଂ ସକାଳୁ ସକାଳୁ ଟିକେ ଦର୍ଶନ କରିଦେଲେ ସେ ଯେଉଁ ଶକ୍ତି ମିଳିଥାଏ, ଯେଉଁ ଉର୍ଜା ମିଳିଥାଏ, ଉତ୍ସାହ ମିଳିଥାଏ ପ୍ରତ୍ୟେକ ଦିନ, ସେଇଥିପାଇଁକି ହିଁ ଭକ୍ତମାନେ ଧାଇଁ ଆସିଥାନ୍ତି। ଏବଂ ଇଏ ଯେଉଁ ସମୟ ରହିଛି, ସଳ ସଳ ଦ୍ୱାର ପିଟା ହେବ, ସଳ ସଳ ମଙ୍ଗଳା ଆଳତୀ ହେବ, ସଳ ସଳ ଅବକାଶ ହେବ, ଏବଂ ସଳ ସଳ ମଧ୍ୟ ମହାପ୍ରଭୁଙ୍କ ପାଖରେ ପ୍ରଥମ ଭୋଗଟି ଲାଗି ହେଇଯିବ, ପହିଲି ଭୋଗ। ଏବଂ ତାକୁ ପାଇକି ଭକ୍ତମାନେ ତୃପ୍ତ ହେବେ, ଆନନ୍ଦିତ ହେବେ, ବେଶୀ ସମୟ ବାହାରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଭିତରକୁ ଯିବେ। ସେ ଲୀଳାମୟ ତାଙ୍କର ଯେହେତୁ ଲୀଳା ଲାଗିକି ରହିଛି ସବୁବେଳେ, କିଛି ନା କିଛି ଗୋଟେ ନୀତିକାନ୍ତି ପରମ୍ପରା ତାଙ୍କର ରହିଛି, ଯେମିତି ପ୍ରତ୍ୟେକ ଦିନ ସେ ଭାବର ଶ୍ରଦ୍ଧାର ହାତ ବସିଛି, ପ୍ରତ୍ୟେକ ଦିନ ପୁଣ୍ୟ ପୁଣ୍ୟ ଯେମିତି ଲାଗୁଛି ସେମିତି ଭାବରେ ପ୍ରତ୍ୟେକ ଦିନ ତାଙ୍କର ନୀତିକାନ୍ତିକୁ ଦର୍ଶନ କରିବା ପାଇଁକି ଭିଡ଼ ଥାଏ। କିନ୍ତୁ ଏହି ସମୟରେ ଯେହେତୁ ସଳ ସଳ ସବୁ ଜିନିଷ ହୁଏ, ଏବଂ ସକାଳୁ ସକାଳୁ ସେ ଯେଉଁ ଗରମ ମହାପ୍ରଭୁ ପାଇଥାନ୍ତି, ଏବଂ ଭକ୍ତମାନେ ଯେତେବେଳେ ସେଇ ଗରମ ପ୍ରସାଦ ଟିକେ ପାଇଥାନ୍ତି ସେଥିରେ ମଧ୍ୟ ଆନନ୍ଦ ଥାଏ। ଏବଂ ହିନ୍ଦୁ ଧର୍ମରେ ତ ପ୍ରତ୍ୟେକ ଯେଉଁ ନୀତିକାନ୍ତି ରହିଥାଏ, ବା ପ୍ରତ୍ୟେକ ଯେଉଁ ମାନ୍ୟତା ରହି ବା ମାନିବାଟା ରହିଥାଏ, ଯେଉଁ ମାନି ଯାହାକୁ ଆମେ ମାନିଥାଏ ଯେଉଁ ପର୍ବପର୍ବାଣୀକୁ, ସବୁଥିରେ କିଛି ନା କିଛି ବୈଜ୍ଞାନିକ ସମସ୍ତ କାରଣ ମଧ୍ୟ ରହିଥାଏ। ଯେମିତି ଭାବରେ ମୁଁ କହୁଥିଲି ଯେ ଗୁଡ଼ର ଆବଶ୍ୟକତା ରହିଥାଏ, ଧନୁମୁହାଁ କରାଯାଏ, ପ୍ରସ୍ତୁତ ହୁଏ, ମହାପ୍ରଭୁଙ୍କୁ ଭୋଗ ହୁଏ, ଭକ୍ତ ଶ୍ରଦ୍ଧାଳୁମାନେ ତ ଧନୁମୁହାଁ ପାଇଥାନ୍ତି, ଦେବାଦେବୀ ପୀଠରେ ମଧ୍ୟ ଘରେ ମଧ୍ୟ ସେ ଧନୁମୁହାଁ ପରମ୍ପରା ଥାଏ। ଏବଂ ଠିକ୍ ସେହିଭଳି ଭାବରେ ମକର ସଂକ୍ରାନ୍ତି ମଧ୍ୟ ହେବ, ମକର ସଂକ୍ରାନ୍ତି ସମୟରେ ପୁରା ଶୀତ ପଡ଼ିଥିବ, ତେଣୁ ସେ ସମୟରେ ମଧ୍ୟ ଯେଉଁ ଶର୍କରା ଜାତୀୟ ଖାଦ୍ୟର ଆବଶ୍ୟକତା ନିଶ୍ଚିତ ଥାଏ। ସେତିକିବେଳେ ମକର ସଂକ୍ରାନ୍ତିରେ ମଧ୍ୟ ଚାଉଳ, ଛେନା, ଚିନି, ବିଭିନ୍ନ ପ୍ରକାର ସେ ଦ୍ରବ୍ୟ ଘିଅ ଗୋଳେଇକି ମକର ଚାଉଳ ମଧ୍ୟ ପ୍ରସ୍ତୁତ କରିଦିଆଯାଇଥାଏ। ତେଣୁ ସେହିଭଳି ଭାବରେ ପ୍ରତ୍ୟେକ ଯେଉଁ ରହିଥାଏ ନୀତି ତା'ର ମହତ୍ତ୍ୱ ଥାଏ। ଏବଂ ଏହି ମାସରେ ଏ ଯେଉଁ ସମୟ ରହିଛି, ଏହି ଭିତରେ ପୁଷ୍ୟାଭିଷେକ ମଧ୍ୟ ପଡ଼ିବ। ପୁଷ୍ୟାଭିଷେକ ପୂର୍ଣ୍ଣିମା ଯେଉଁଟାକି ଜାନୁଆରୀ 6 ତାରିଖରେ ପଡ଼ିବ, ସେହି ସମୟରେ ମଧ୍ୟ ପୁଷ୍ୟାଭିଷେକ ହେବେ ମହାପ୍ରଭୁ, ଏବଂ ସିଏ ମଧ୍ୟ ଗୋଟେ ନିଶ୍ଚିନ୍ତ ଭାବରେ ଅନନ୍ୟ ନୀତି ମହାପ୍ରଭୁଙ୍କର। ତେଣୁ ବିଭିନ୍ନ ନୀତିକାନ୍ତି ମହାପ୍ରଭୁଙ୍କର ଯୋଡ଼ି ହେଇକି ରହିଥାଏ, ଏବଂ ତାକୁ ଦେଖିବାକୁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଆଗମନ ହୋଇଥାଏ। ଏବଂ ଯେହେତୁ ଇଏ ସମୟ ଜାଣିଥିବେ ଯେ ଶୀତର ସମୟ, ଶୀତ ସମୟରେ ମହାପ୍ରଭୁଙ୍କ ପାଖରେ ଘୋଡ଼ ଲାଗି ତ ନିଶ୍ଚିନ୍ତ ଭାବରେ ହେଉଛି, ଏବଂ ଯେଉଁ ସମଗ୍ର ଜୀବଜଗତ ଯେହେତୁ ଶୀତରେ ଥରୁଛି, ଏବଂ ପୁରା ଇଏ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ, ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ ଇଏ ଯେଉଁ ଘୋଡ଼ ଲାଗିର ପରମ୍ପରା ଚାଲିବ। ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ଗୁମୁଟ ଲକ୍ଷ୍ମୀ, ପଥ ଲକ୍ଷ୍ମୀ, ଯାହାକୁ ସିଂହଦ୍ୱାରରେ ଯାହାଙ୍କର ଅଧିଷ୍ଠାନ। ସିଂହଦ୍ୱାରରେ ଆପଣ ଗଲାବେଳେ, ଯେହେତୁ ଇଏ ଧର୍ମର ଦ୍ୱାର, ଏଇପଟେ ଗଲାବେଳେ ଆପଣ ମହାଲକ୍ଷ୍ମୀଙ୍କର ପ୍ରଥମ ଦର୍ଶନ ପାଇପାରିବେ, ଯେହେତୁ ସିଂହଦ୍ୱାର ଉପରେ ସେ ବିରାଜମାନ କରିଛନ୍ତି। ଏବଂ ଯେତେବେଳେ ନୀଳାଦ୍ରି ବିଜେ ହୁଏ, ମହାପ୍ରଭୁ ଯେତେବେଳେ ସିଂହଦ୍ୱାରରେ ପହଞ୍ଚନ୍ତି, ଏ ସିଂହଦ୍ୱାରରେ ପ୍ରଥମ ଯେଉଁ ନଜର ରହିଥାଏ, ପ୍ରଥମ ନଜର ଏଇ ଗୁମୁଟ ଲକ୍ଷ୍ମୀଙ୍କ ଉପରେ ହିଁ ରହିଥାଏ। ଏବଂ ଯେହେତୁ ମହାଲକ୍ଷ୍ମୀ ବିରାଜମାନ ଏଠି କରିଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଏଇଠାରେ ହିଁ ଦର୍ଶନ କରିପାରନ୍ତି। ଆପଣ ଦେଖିଥିବେ ଗୁରୁବାରରେ ଯେଉଁ ମାଆମାନେ ଆସୁଥିଲେ, ଯେଉଁମାନେ ଭିତରକୁ ଯାଇପାରନ୍ତି ବା ନ ଯାଇପାରନ୍ତି, ଏଠି ଯେଉଁମାନେ ଥାଆନ୍ତି ସେମାନେ ଏଇଠି ମହାଲକ୍ଷ୍ମୀଙ୍କର ସାନ୍ନିଧ୍ୟ ନେଉଥିଲେ। ଏଇ ମହାଲକ୍ଷ୍ମୀଙ୍କୁ ମଧ୍ୟ ପ୍ରତି ଗୁରୁବାରରେ ଶ୍ୱେତ ଘୋଡ଼ ପିନ୍ଧେଇ ଦିଆଯାଇଥାଏ, ଏବଂ ରାତ୍ରି କାଳରେ ଯେମିତି ମହାପ୍ରଭୁଙ୍କୁ ଟୋପର ପିନ୍ଧାଯାଇଥାଏ, ସେମିତି ଟୋପର ମଧ୍ୟ ପିନ୍ଧେଇ ଦିଆଯାଇଥାଏ। ଏବଂ ସମସ୍ତେ ଯେମିତି ଜୀବଜଗତ ମହାପ୍ରଭୁ ଯେହେତୁ ମହାମାନବୀୟ ଲୀଳା କରୁଛନ୍ତି, ଠିକ୍ ମାନବଟିଏ ଭଳି ତାଙ୍କର ସମସ୍ତ ଦିନଚର୍ଯ୍ୟା ହୋଇଥାଏ। ଏବଂ ଯେଉଁ ଦେଖୁଥିବେ, ଟିକେ ଦେଖେଇବି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି, ମା ଦର୍ଶନ କରିବାକୁ ଯିବେ, କେଉଁଠୁ ଆସିଛନ୍ତି, ସାଙ୍ଗରେ ଛୋଟ ଛୁଆଟେ ମଧ୍ୟ ରହିଛି, ସବୁ ପରେ ବି ଆପଣ ଯାଉଛନ୍ତି ଦର୍ଶନ କରିବାକୁ? ପୁରୀ ଆସି ଜଗନ୍ନାଥ ଦର୍ଶନ କରିବା। କୋଉଠୁ ଆସିଛନ୍ତି? ଢେଙ୍କାନାଳ। ୟା ପୂର୍ବରୁ କେବେ ଦର୍ଶନ କରିଛନ୍ତି? ହଁ, ବହୁତ ଥର, ସବୁ ବର୍ଷ।